ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଉ ଗୋଟେ ଗାଁ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କଲି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଆଉ ଦେଖନ୍ତୁ ବାପାଙ୍କ ହାତର କଳସୀ, ଆଉ ନନା ବୋଉଙ୍କ ହାତର ପୂଜା ଥାଳି, ଆଉ ଆମ ପିଲେମାନେ ଧାଡ଼ି ସବୁ କୁଆଡ଼େ ଚାଲିଛନ୍ତି। এই ଭିଡ଼ିଓ ଭିତରେ ସବୁକିଛି ସେୟାର କରିଛି। ଆପଣମାନେ ପୁରା ଫୁଲ୍ ଭିଡ଼ିଓ ଦେଖନ୍ତୁ, ସବୁକିଛି ଜାଣିପାରିବେ। ସାଙ୍ଗମାନେ এই ଭିଡ଼ିଓଟା ପୋଷ୍ଟ କରିପାରୁନଥିଲି କାମ ବ୍ୟସ୍ତତା ଭିତରେ, ହେଲେ ଆଜି ପୋଷ୍ଟ କରିଛି। ଆପଣମାନେ ଦେଖିବେ ଆଉ ମିଠା କମେଣ୍ଟ କରିବେ ଆଉ ଲାଇକ୍ କରିବା ପାଇଁ ଜମାରୁ ଭୁଲିବେନି। ଆଉ ସାଙ୍ଗମାନେ ଦେଖନ୍ତୁ, ଏଇଟା ଆମ ଗାଁ ଆଖପାଖରେ ଏଇ ପୋଖରୀଟା। ବାପା ଏଇଠି କଳସ ବୁଡ଼େଇକି ଆଣନ୍ତି। ବାପା କଳସ କ'ଣ ପାଇଁ ବୁଡ଼ଉଛନ୍ତି ନା, ସାଙ୍ଗମାନେ ଆମର ହେଉଛି ରଥ ପୂଜା ହୁଏ ମାନେ ଆମ ବାପଘର ଗାଁ ଘରେ, ଆଉ ବାପଘରେ ଆଉ ସେଇ ରଥ ପାଇଁ ଆମ ରଥ 5 ଦିନ କାଳ ହୁଏ। ଏଇଟା ପ୍ରଥମ ଦିନର ଏଇ ପୂଜାଟା, ଆମର ଲାଷ୍ଟ ଦିନ ମାନେ ପଞ୍ଚମ ଦିନ ଖାଇବା ପିଇବା ହୁଏ। ଗାଁ ଲୋକ ସବୁ ଖାଆନ୍ତି, ଭସାଣି ମଧ୍ୟ ହୁଏ। ଆଉ ଏଇଠି ଦେଖନ୍ତୁ ସଜାସଜି ହେଇଥିଲା, ମୁଁ ଟିକେ ଏଇଠି ଦେଖିଦେଇଛି। ବେଶୀ ବଡ଼ ଆକାର ହୁଏନି, ଯାହା ବି ଯେତିକି ପ୍ରଭୁଙ୍କ ଇଚ୍ଛା ଆଉ ତାଙ୍କ କୃପାରୁ ଯେତିକି ଯାହା ପ୍ରଭୁ ଚାହାନ୍ତି ସେଇ ଅନୁସାରେ ହେଇଛି। ଆଉ ଏଇଠି ଦେଖନ୍ତୁ ମେଢ଼ରେ ଆମ ପ୍ରଭୁ ବସିଛନ୍ତି, ତାଙ୍କ ଚକା ନନ୍ୟାରେ ଆମକୁ ଦେଖୁଛନ୍ତି। ପ୍ରଭୁ ସବୁବେଳେ ଆପଣଙ୍କ ଆଶୀର୍ବାଦ ଆମ ଉପରେ ଥାଉ। ଆଉ ଦେଖନ୍ତୁ ଏଇଠି ସେଇଟା ତ ପ୍ରଥମ ଦିନର ପୂଜା ଗଲା। ଏଇଠି ଦେଖନ୍ତୁ ଆମ ପିଲେମାନେ ମାଳ ଗୁନ୍ଥୁଛନ୍ତି। ପ୍ରଭୁଙ୍କର ତ ପ୍ରିୟ ତୁଳସୀ ମାଳ। ଏଇଠି ପ୍ରଭୁଙ୍କ ତୁଳସୀ ମାଳ ଚଢ଼ା ସାରିଲା ପରେ ଏଇଠି ଭୋଗରାଗ ହେଇକି ଏଠି ଆଳତି ହେଉଛି। ଆପଣମାନେ ମଧ୍ୟ ଆଳତି ଦର୍ଶନ କରନ୍ତୁ। ଆପଣ ପ୍ରଭୁଙ୍କର କୃପା ଆଶୀର୍ବାଦ ସବୁବେଳେ ମିଳୁ। ଆଉ ଆମେ ତ ଯାଇନଥିଲୁ, ମନ ବହୁତ ଦୁଃଖ ଥିଲା। ଆଉ ଏଇଠି ଦେଖନ୍ତୁ ଆଜିର ଖାଇବା ପିଇବା ହେଇଥିଲା। ଆମେ ମାନେ ଲାଷ୍ଟ ଦିନର ଖାଇବା ପିଇବା ହୁଏ, ଗାଁ ଲୋକ ସବୁ ଖାଆନ୍ତି। ଭାତ, ଡାଲି, ଗୋଟେ ଘାଣ୍ଟ, ଆଉ ପୋଟଳ କର୍ମା, ଶାଗ, କଦଳୀ ଆଳୁ ଭଜା, ଆଉ ପାଏସ, ପାମ୍ପଡ଼ ସବୁ କିଛି ହେଇଥିଲା। ଏଇଠି ଗାଁ ଲୋକ ଖାଉଥିଲେ, କିନ୍ତୁ ଆମେ ଦି ଭଉଣୀ ଆସିନଥିଲୁ। ସମସ୍ତେ ଆସିଥିଲେ କିନ୍ତୁ ଆମେ ଦି ଭଉଣୀ ଆସିନଥିଲୁ, ମାନେ ବଡ଼ ବାପାଙ୍କର ବଡ଼ ଝିଅ ଆଉ ମୁଁ। ଆଉ ମୋ ବୋଉର ଭାରି ମନ ଦୁଃଖ, ଖାସ୍ କରି ଆମ ଦି ଜଣଙ୍କର ବହୁତ ମନ ଦୁଃଖ, କାରଣ ଶାଶୁଘର କଥା ଜାଣିଥିବେ। ସେଥିପାଇଁ ଆମେ ଆସିପାରିନଥିଲେ, କିନ୍ତୁ ଆମେ ବହୁତ ମାନେ ପ୍ରଭୁଙ୍କୁ ଆମକୁ ଡାକିକି ଆଣିଲେ। ମୋ ମନ ଦୁଃଖ ଥିଲା, ମୁଁ କ'ଣ ଏଥର ପ୍ରଭୁଙ୍କୁ ଦର୍ଶନ କରିପାରିବିନି, ପ୍ରତ୍ୟେକ ବର୍ଷ ଆସେ, ଏ ବର୍ଷ କ'ଣ ଯାଇପାରିବିନି, ଏହା ଭାବିକି ମନ ବହୁତ ଦୁଃଖ ଥିଲା। ଖାସ୍ କରି ମୋ ବୋଉର ବହୁତ ମନ ଦୁଃଖ ଥିଲା ଯେ ମୁଁ ଆସିପାରିଲିନି, ମୋ ଝିଅ ଆସିପାରିଲାନି, ମୋ ନାତି ଆସିପାରିଲାନି। ଦେଖନ୍ତୁ ତା ନାତି ଧରି କେତେ କାନ୍ଦୁଛି। ଯାହା ବି ହଉ ପ୍ରଭୁଙ୍କ କୃପା ଆଶୀର୍ବାଦ ଥିଲା ବୋଲି ଆମେ ପ୍ରଭୁଙ୍କୁ ଦର୍ଶନ କରିପାରିଲୁ। ଏଠି ଦେଖନ୍ତୁ ଆମେ ଆସିକି ଏଠି ପୁଷ୍ପାଞ୍ଜଳି ଦେଲୁ। ଆଉ କାରଣ ଆମ ପାଇଁ ହିଁ ବିସର୍ଜନ ଦିଆହେଇନଥିଲା, କାରଣ ଆମେ ଫୋନ୍ କରିକି କହିଥିଲୁ ଆଉ ରହିବୁ ଆମ ପାଇଁ, ବିସର୍ଜନ ଯେମିତି ନ ଦିଆହେବ ଆମେ ଯାଇକି ପହଞ୍ଚୁଛୁ। କାରଣ ମୋ ପୁଅର ଟେଷ୍ଟ ଥିଲା, ତାର ଆଗକୁ ଏକ୍ଜାମ୍ ଥିଲା, ତ ସେଥିପାଇଁ ଆଉ ତାର ସେ ସ୍କୁଲ 1ଟାରେ ଆସିଲା ପରେ ଆମେ ବାହାରିକି 2ଟା ଅଢ଼େଇଟା ହେଇଗଲା ସେଇ ପାଖାପାଖି ପହଞ୍ଚିକି। ସେଠି ପୂଜାପାଠ ସରିଲା ପରେ ଏଠି ଖାଇବା ପାଇଁ ବସିଯାଇଥିଲୁ। ଦେଖନ୍ତୁ ଖାଇବା ପାଖାପାଖି 3ଟା ହେଇଯାଇଥିଲା। ଯାହା ବି ହଉ ସବୁ ଖାଇ ପିଇ ସାରିଲା ପରେ ଏଠି ଦେଖନ୍ତୁ ଆମେ ସବୁ ଭଉଣୀ ଏକ ହେଇଯାଇଛୁ। ମାନେ ଆମେ 3 ବାପାଙ୍କର ଆମେ 6 ଭଉଣୀ, ଆମେ ସମସ୍ତେ ଆସୁ। ଆଉ ଗୋଟେ ଭଉଣୀ ଆମର ଆସିପାରି ନାହିଁ, ସବା ବଡ଼ ବାପାଙ୍କର ବଡ଼ ଝିଅ, ସିଏ ଆସିନାହିଁ, ବାସ୍ ମନ ଦୁଃଖ। ଆଉ ଏଇଠି ଦେଖନ୍ତୁ ଆମେ ସବୁ ବଡ଼ରୁ ସାନକୁ ହେଇକି ଯାଇଛୁ। ଫାଷ୍ଟ ଗଲେ ବଡ଼ ଦିଦି, ତାପରେ ଆଉ ଗୋଟେ ଦିଦି, ତାପରେ ମୁଁ, ତାପରେ ତଳ ସାନ ଭଉଣୀ, ଆଉ ଗୋଟେ ଭଉଣୀ ଏଇଠି ନାହିଁ, ସେ ଏଇଠି ନାହିଁ। ଆଉ ବହୁତ ଖୁସି ଲାଗିଲା, ବହୁତ ଏନ୍ଜୟ କଲୁ। ଏଇଠି ଦେଖନ୍ତୁ ମହାପ୍ରଭୁଙ୍କୁ ଏଇଠି ଆମେ ବନ୍ଧେଇ ସାରିକି ଏଇଠି ବିସର୍ଜନ ଦିଆହେବ। ଆଉ ଏଇଠି ମୋ ବଡ଼ ମାଙ୍କୁ ନମସ୍କାର କଲି ଏଇଠି। ଆଉ ସବୁ ଏଇଠି ଗାଁର ଖୁଡ଼ି ବଡ଼ ମା ସବୁ ଥିଲେ, ତାଙ୍କୁ ଆମେ 2 ଭଉଣୀ ଜୁହାର ହେଲୁ। ଆଉ ସିଏ ବହୁତ ଖୁସି ହେଲେ, ଆଉ କହୁଥିଲେ ଏତେ ଲେଟ୍ରେ ଆସିଲେ। ମୁଁ କହିଲି କ'ଣ କରିବା, ଶାଶୁ ଘରେ ଯେହେତୁ ଯେତେବେଳେ ଟାଇମ୍ ମିଳେ ସେତେବେଳେ ଆସିବୁ, ଯାହା ବି ହଉ ଆସିଲୁ ତ ଆଉ କ'ଣ କରିବା। ଆଉ ପ୍ରଭୁଙ୍କ ଇଚ୍ଛା, ତାଙ୍କ କୃପା, ସେ ଆମକୁ ଟାଣିକି ନେଇ ଆସିଲେ। ହେଣିକି ଅଧଘଣ୍ଟେ ହଉ ବା ଘଣ୍ଟାଟେ ହଉ, ଆଉ ବାପଘର ସୁଖ ଅଧଘଣ୍ଟେ ହଉ 5 ମିନିଟ୍ ହଉ, ସେଇଟା ଆମ ଭାଗ୍ୟର ଥିଲା। ଆସିଲୁ, ଆଉ ସେଇଟା ବହୁତ ଖୁସି। ମୋ ପୁଅ ପାଇଁ ଟିକେ ମନ ଦୁଃଖ ହୁଏ, କାରଣ ଛୁଆଟା ଯେହେତୁ ମୁଁ ଟାଉନ୍ରେ ବାହା ହେଇଛି ଭଦ୍ରକରେ, ତ ସେ ବୁଲି ପାରେନି, ଟିକେ ଏନ୍ଜୟ କରିପାରେନି, ସବୁବେଳେ ସେ ଘର ଭିତରେ ରୁହେ। ଗାଁକୁ ଟିକେ ଆସିଲେ ସେ ଖୁସି କରେ, ଏନ୍ଜୟ କରେ। ଆଉ ସିଏ ଆସିଲା, ମୋର ମନ ବହୁତ ଖୁସି। ଆଉ ଏଇଠି ଦେଖିପାରୁଥିବେ ଆମେ ମହାପ୍ରଭୁଙ୍କୁ ଏଇଠି ସମସ୍ତେ ମିଶିକି ଆମେ ଏଇଠି ବନ୍ଧଉଛୁ। ଆଉ ବହୁତ ଖୁସି ଲାଗୁଥିଲା, ଆଉ ବହୁତ ଦୁଃଖ ମଧ୍ୟ ଲାଗୁଥିଲା, କାରଣ ମହାପ୍ରଭୁ 5 ଦିନ କାଳ ଆମ ଘରେ ଥିଲେ, ତାଙ୍କ କୃପା ଆଶୀର୍ବାଦ ସବୁବେଳେ ଥିଲା। ବହୁତ ଖୁସି ଲାଗୁଥିଲା, ଭିଡ଼ ଲାଗୁଥିଲା। ମହାପ୍ରଭୁଙ୍କ ସବୁବେଳେ ଏମିତି ଆଶୀର୍ବାଦ ଥାଉ ଆମ ଉପରେ, ଆଉ ମୋ ପରିବାରଙ୍କ ଉପରେ ଥାଉ, ଆପଣଙ୍କ ଉପରେ ମଧ୍ୟ ଥାଉ। ସବୁବେଳେ ଚକା ନୟନ ସବୁ ତାଙ୍କ ଦୃଷ୍ଟି, କୃପା ଦୃଷ୍ଟି ସବୁବେଳେ ଏମିତି ବନେଇ ରହିଥାଉ। ଆଉ ଦେଖିପାରୁଥିବେ ମହାପ୍ରଭୁଙ୍କୁ ଆମେ ବନ୍ଦେଇ ସାରିଲା ପରେ ଏଇଠି ପ୍ରଭୁଙ୍କୁ ଏଇଠି ଜୁହାର ହେଲୁ। ଆଉ ପ୍ରଭୁଙ୍କୁ କହିଲି, ହେ ପ୍ରଭୁ ସବୁବେଳେ ଏମିତି ଆମ ଘରେ ଥାଅ, ତୁମ ଆଶୀର୍ବାଦ ସବୁବେଳେ ବନେଇ ରଖିଥାଅ। ଏମିତି ସବୁବେଳେ ଆମେ ଏକ ହେଇକି ସବୁବେଳେ ଖୁସିର ତୁମ ପୂଜା ଏମିତି ଧୁମଧାମରେ କରୁଥାଉ। ଆଉ ଦେଖିପାରୁଥିବେ ଏଠି ନନା ପ୍ରଭୁଙ୍କୁ ଏଇଠି ତାଙ୍କୁ ଆଉ ଦର୍ଶନ ଆମେ କରିପାରିବୁନି, କାରଣ ନନା ଏଇଠି ତାଙ୍କୁ ଢାଙ୍କି ଦେବେ ଏବେ ଗାମୁଛାର, କାରଣ ବିସର୍ଜନ ଦିଆ ସାରିଲା ପରେ ଆଉ ପ୍ରଭୁଙ୍କୁ କେହି ଦେଖନ୍ତିନି। ଏଇଠି ଦେଖନ୍ତୁ ଢାକି ଦେଲେ ଏଇଠି ନନା, ମନ ବହୁତ ଦୁଃଖ ହେଉଥିଲା। ଯାହା ବି ହଉ ପୂଜାପାଠ ସବୁ ସରିଲା ପରେ ଏଇଠି ଚାଲିଲେ ଆମେ ଗାଁକୁ। ଏଇଟା ଆମ ଛୋଟ ଗାଁ, ଆମର ଏଇ ଗାଁରେ ଆମେ ସବୁ ଭୋଗ ବାଣ୍ଟିବା ପାଇଁ ଚାଲିଲୁ। ଏଇଠି ଦେଖନ୍ତୁ ଭୋଗ ରାଗ ସବୁ ଧରିକି ନେଇକି ବାଣ୍ଟିବା ପାଇଁ ଚାଲିଲୁ। ମୋ ଭାଇ, ମୁଁ, ମୋ ଦେଇ ଝିଅ, ଆଉ ମୋ ବଡ଼ ଭାଉଜ, ଆମେ ସମସ୍ତେ ଏଇଠି ଦେଖନ୍ତୁ ଗାଁରେ ସବୁ ଭୋଗ ବାଣ୍ଟିବା ପାଇଁ ଚାଲିଲୁ।
ଆଉ ଏସବୁ ଦେଖିବା ପାଇଁ ଗାଁ ଜିନିଷ ଗାଁରେ ଏସବୁ ଖୁସି ବହୁତ ଭଲ ଲାଗେ। ଆଉ ଖାସ୍ କରି ପିଲାମାନଙ୍କୁ ତ ବହୁତ ଖୁସି। ଦେଖନ୍ତୁ ମୋ ପୁଅ ତ ବହୁତ ଏନ୍ଜୟ କରୁଥିଲା, କାରଣ ତାକୁ ସବୁ ଛୋଟ ଛୋଟ ଛୁଆମାନେ କୁନି କୁନି ଛୁଆମାନେ ସବୁ ଗାଁରେ ମିଳିଯାଇଥିଲେ। ଖାସ୍ କରିକି ମୋ ମୋ ଦେଇ ଯେଉଁ ଯାଇଥିଲା, ଗୋଟେ ମୋ ଭଉଣୀ ଗୋଟେ ଯାଇଥିଲା, ତା'ର ଝିଅ, ମୋ ବଡ଼ ଦେଇର ଝିଅ, ଆଉ ଗାଁରେ ଆଉ ସବୁ ଛୋଟ ଛୋଟ ଛୁଆ ମିଳିଯାଇଥିଲେ ତାକୁ। ଆଉ ସିଏ ତା'ର ଏଠି ଖେଳ କଥା ଦେଖନ୍ତୁ, ସବୁ ମୋ ବଡ଼ବାପା ଝିଅ, ସିଏ ଫାଷ୍ଟଟା, ଏଇ ଗୋଟେ ମୋ ବଡ଼ବାପା ଝିଅ, ଆମ ସବୁ ଭଉଣୀ, ତା'ର ଗୋଟେ କୁନି ଝିଅଟେ ତା ନାଁ ହେଲା ପରି। ଆଉ ଦେଖନ୍ତୁ ଏଠି ପୁଅ ପୁରା କେତେ ଖୁସି ହେଉଛି, ଦେଖନ୍ତୁ ଖେଳୁଛି, ଦେଖନ୍ତୁ। ଆଉ ତା ନାଚ ଦେଖିଲେ ତ ଆପଣଙ୍କର ମୁଣ୍ଡ ପୁରା ବୁଲେଇବ, ବହୁତ ନାଚ। ଆଉ ଏଠି ଦେଖନ୍ତୁ, ଏଠି ଭୋଗ ଭାଗ ବାଟି ସାରିଲା ପରେ ସନ୍ଧ୍ୟାବେଳେ ମହାପ୍ରଭୁଙ୍କୁ ଦେଖନ୍ତୁ କେମିତି ଝୁଲି ଝୁଲି ଯାଉ, ମୋ ମହାପ୍ରଭୁଙ୍କୁ କୁଆଡ଼େ ନେଇଯାଉଛ, ମୋ ମନ ବହୁତ ଦୁଃଖ। ଆଉ ଦେଖନ୍ତୁ ଏଠି ପ୍ରଭୁଙ୍କୁ ଏଠି ଝୁଲେଇ ନେଇକି ଆସୁଛନ୍ତି, କାରଣ ପ୍ରଭୁଙ୍କର ଯେତିକି ଦିନ ଆମ ଘରେ ଥିଲେ, ତାପରେ ଆମେ ସବୁ ଭଉଣୀ ଏଠି ମାନେ ମିଶିକି ପ୍ରଭୁଙ୍କ ପାଖରେ ଗୋଟେ ଫଟୋ ଉଠାଇଥିଲୁ। ଆଉ ଲାଷ୍ଟ ଟାଇମ୍ରେ ପ୍ରଭୁଙ୍କୁ ଏମିତି କୁଣ୍ଡେଇ ଧରି କାନ୍ଦିଥିଲି, ପ୍ରଭୁ ସବୁବେଳେ ଏମିତି ଆମ ଘରକୁ ଆସୁଥାଅ, ତୁମ କୃପା ବେଳେ ବନେଇ ରଖିଥାଅ। ଦେଖନ୍ତୁ ନାଚ ପୁଅର। तो देखो सांगमाने आमे माँ पुओ पूरा रेडी होगलु प्रोसेसन पाई। आउ ये देखु बोऊ आम बड़ माँ दी जा छिड़ा है महाप्रभु पाखे मन दुख कर कहते हे प्रभु तुम आसवा बाट को पुणी आम अपेक्षा कर बसिलु। आउ ये देखो आम बारिक फैमिली सब सदस्य मैंने रेडी होगले रथ भसाणी माने डांस करने रेडी। आ देखु आम माने आम फैमिली मेंबर सब केमती लगुच निहाती कमेंट रे कहिबे। आ देखु सब सान रू बड़ कम सजे हो पूरा कि खुशी
Touch it,